ଆମମାନଙ୍କର ବହୁମୂଲ୍ୟ ଜୀବନ ଈଶ୍ୱରଙ୍କର ଦତ୍ତ ଦାନ ଅଟେ। ପୁଣି ଏକ ଉତ୍ତମ ଜୀବନ ବଞ୍ଚିବା ନିମନ୍ତେ ଆମେମାନେ ଅନେକ ଯୋଜନା କରିଥାଉ। ଆମମାନଙ୍କର ହୃଦୟରେ ଅନେକ କଳ୍ପନା, ଅନେକ ଆଶା, ଅନେକ କାର୍ଯ୍ୟ ରହିଥାଏ। କି ପ୍ରକାର ଭାବେ ତାହା ପୂରଣ ହେବ, ସେଥି ନିମନ୍ତେ ଆମେମାନେ ଚିନ୍ତିତ ରହୁ। ପ୍ରତ୍ୟେକ ମନୁଷ୍ୟ ଜାତି ନିଜର ଇଚ୍ଛା ପୂରଣ ନିମନ୍ତେ ସେମାନଙ୍କର ଭଗବାନଙ୍କ ଠାରେ ପ୍ରାର୍ଥନା କରିଥାନ୍ତି। ପ୍ରାର୍ଥନା ହେଉଅଛି ଈଶ୍ୱରଙ୍କ ଠାରୁ କିଛି ବିଷୟ ପ୍ରାପ୍ତି ହେବା ନିମନ୍ତେ ଏକ ମାଧ୍ୟମ। ପୁଣି ଆମ୍ଭେମାନେ ଯେ ଖ୍ରୀଷ୍ଟ ବିଶ୍ୱାସୀ, ଏଥି ନିମନ୍ତେ ଆମେ ଯୀଶୁଙ୍କ ଠାରେ ପ୍ରାର୍ଥନା କରୁ। ଯେ ପ୍ରକାର ସେ ଆମମାନଙ୍କର ପ୍ରତ୍ୟେକ ପ୍ରାର୍ଥନା ଶୁଣିବେ, ପୁଣି ସେ ଆମମାନଙ୍କର ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ଦେବେ। କାରଣ ଯୀଶୁ କହନ୍ତି ଯୋହନ 14 ପର୍ବ 13 ପଦରେ, "ପୁଣି ପିତା ଯେପରି ପୁତ୍ରଙ୍କଠାରେ ମହିମାନ୍ୱିତ ହୁଅନ୍ତି, ଏଥି ନିମନ୍ତେ ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ, ତାହା ମୁଁ କରିବି।" ହଁ ମୋହର ପ୍ରିୟମାନେ, ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଏଠାରେ କୁହନ୍ତି, ଆମେମାନେ ଯଦି ଯୀଶୁଙ୍କ ନାମରେ ଯାହା କିଛି ମାଗିବା, ପୁଣି ସେ ତାହା ଆମମାନଙ୍କ ନିମନ୍ତେ କରିବେ। ଆମ୍ଭେମାନେ ସୁସ୍ଥତା ନିମନ୍ତେ ପ୍ରାର୍ଥନା କରିଥାଉ। ଆମମାନଙ୍କର ବିବାହ ନିମନ୍ତେ ଆମମାନେ ପ୍ରାର୍ଥନା କରିଥାଉ। କେ ପ୍ରକାର ଆମେମାନେ ଏକ ଉତ୍ତମ ଚାକିରି କରିବୁ, ସେଥି ନିମନ୍ତେ ପ୍ରାର୍ଥନା କରିଥାଉ। ଛୋଟରୁ ଆରମ୍ଭ କରି ବଡ଼ ଯାଏ ସମସ୍ତେ ପାଠ ପଢ଼ିବା ନିମନ୍ତେ ପ୍ରାର୍ଥନା କରିଥାନ୍ତି। ଅନେକେ ନିଜର ମନ୍ଦ ଅଭ୍ୟାସରୁ ମୁକ୍ତ ହେବା ନିମନ୍ତେ ପ୍ରାର୍ଥନା କରିଥାନ୍ତି। ପୁଣି ଅନେକେ ନିଜର ଉତ୍ତମ ସମ୍ପର୍କ ନିମନ୍ତେ ପ୍ରାର୍ଥନା କରିଥାନ୍ତି। ପୁଣି କେତେଜଣ ଶୈତାନର ବନ୍ଧନରେ ରହିଅଛନ୍ତି, ସେମାନେ ସେ ବନ୍ଧନରୁ ବାହାରିବା ନିମନ୍ତେ ମଧ୍ୟ ପ୍ରାର୍ଥନା କରିଥାନ୍ତି। କିନ୍ତୁ ଅନେକ ସମୟରେ ଆମ୍ଭେମାନେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ପାଇପାରିନଥାଉ। କାହିଁକି ଆମ୍ଭେମାନେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ପାଇପାରିନଥାଉ? କ'ଣ ଆମ୍ଭେମାନେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ନ ପାଇ ଥକି ପଡ଼ିଅଛୁ? କ'ଣ ଆମ୍ଭମାନଙ୍କ ହୃଦୟ ଭଗ୍ନ ହୋଇଅଛି? କ'ଣ ଆପଣଙ୍କର ମନରେ ମଧ୍ୟ ପ୍ରଶ୍ନ ଉଠୁଅଛି ଯେ ପ୍ରଭୁ ମୋହର ପ୍ରାର୍ଥନା କାହିଁକି ଶୁଣୁନାହାନ୍ତି? ଆଉ ଯଦି ସେ ଶୁଣୁଅଛନ୍ତି ତ ତାହାର ଉତ୍ତର କାହିଁକି ଦେଉନାହାନ୍ତି? ଗୀତ ସଂହିତା 66 ପର୍ବ 18 ପଦରେ ଲେଖାଯାଏ, "ଯଦି ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ।" ମନ ମଧ୍ୟରେ ଅଧର୍ମକୁ ଆଦର କରିବାର ଅର୍ଥ କ'ଣ? ଯଦି ଆମ୍ଭେ ଆମମାନଙ୍କ ହୃଦୟରେ ଘୃଣା, ଈର୍ଷା, କପଟ, ଅହଙ୍କାର, ଆତ୍ମବଢ଼ିମା, ଗର୍ବ, ଅନାଜ୍ଞାବହତା, ଲୋଭ, ପୁଣି ପ୍ରତିବାସୀର ଅମଙ୍ଗଳ କଳ୍ପନା କରିବା, ତାହାହେଲେ ଆମେ ଯେତେ ପ୍ରାର୍ଥନା କଲେ ମଧ୍ୟ, ଯେତେ ବିନତି କଲେ ମଧ୍ୟ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ ନାହିଁ। ଆମ୍ଭେ ନିଜକୁ ପ୍ରଶ୍ନ କରିବା ଯେ କେଉଁ ମନ୍ଦ ବିଷୟ ମୋ ହୃଦୟ ମଧ୍ୟରେ ରହିଅଛି ଆଉ ତାହା ମୁଁ ପରିତ୍ୟାଗ କରିପାରୁନାହିଁ? ମୋହର ପ୍ରିୟ ଲୋକମାନେ, ଯଦି ହୃଦୟରେ ଅଧର୍ମକୁ ଆଦର କରିବା, ପ୍ରଭୁ ଆମମାନଙ୍କର ପ୍ରାର୍ଥନାର ଉତ୍ତର କଦାପି ଦେବେ ନାହିଁ ଓ ତାହା ଯୋଗୁଁ ଆମମାନଙ୍କର ଇଚ୍ଛା ଅଧୁରା ହୋଇ ରହିଯିବ। ଯାକୁବ 4 ପର୍ବ 3 ପଦରେ ଲେଖାଯାଏ, "ତୁମ୍ଭେମାନେ ମାଗିଥାଅ, କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖବିଳାସରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ।" ସୁଖ ଅଭିଳାଷରେ ବ୍ୟୟ କରିବା ଓ ମନ୍ଦ ଅଭିପ୍ରାୟରେ ମାଗିବାର ଅର୍ଥ କ'ଣ? ମୋହର ପ୍ରିୟ ଲୋକମାନେ, ସ୍ୱାର୍ଥପର ହୋଇ ପ୍ରଭୁଙ୍କୁ କେବଳ ନିଜ ନିମନ୍ତେ ମାଗିବା, ପୁଣି ଯଦି କିଛି ସମ୍ପତ୍ତି ଆମମାନଙ୍କ ନିକଟରେ ଥାଏ, ତାହାକୁ ଅପବ୍ୟୟ ପୁତ୍ର ସଦୃଶ୍ୟ ବ୍ୟୟ କରିବା ବିଷୟକୁ ସଦାପ୍ରଭୁ ଘୃଣା କରନ୍ତି। ଯଦି ଆମ୍ଭେ ଉତ୍ତମ ବିଷୟ ନିମନ୍ତେ ସଦ୍ମନରେ ମାଗିବା, ପ୍ରଭୁ ତାହା ଦେବେ। ମାଥିଉ 7 ପର୍ବ 7 ପଦରେ ପ୍ରଭୁ କହନ୍ତି, "ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ।" ମୋହର ପ୍ରିୟ ଲୋକମାନେ, ଆଜି ଆମେ ନମ୍ର ହେବା, ପୁଣି ଆମମାନଙ୍କର ହୃଦୟରୁ ମନ୍ଦ ବିଷୟକୁ ଦୂର କରିବା, ଲୋଭକୁ ଦୂର କରିବା, ପୁଣି ସଦ୍ ମନରେ ଈଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ପୁଣି ନିଶ୍ଚୟ ଭାବରେ ପ୍ରଭୁ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ। ଆଶା କରେ ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭଲ ଲାଗିଥିଲେ ଅନ୍ୟମାନଙ୍କ ଠାରେ ସେୟାର କରନ୍ତୁ। ପୁଣି ଲାଇକ୍ ଓ କମେଣ୍ଟ କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ।